ଦେଖନ୍ତୁ, ଲୋକ ନିକଟରୁ ସବୁ ଜିନିଷକୁ ଦେଖୁଛନ୍ତି। 23 ବର୍ଷ ଧରିକିରି ଯାହାକୁ ଗୋଟେ ଦାୟିତ୍ୱ ଦେଇଥିଲେ ସିଏ ଆଜି କମା ଅବସ୍ଥାରେ ଅଛି, ଏବଂ ଗୋଟେ ପ୍ରାଇଭେଟ ସେକ୍ରେଟରୀ ସିଏମ୍ ବୁଲି ବୁଲି ଗୋଟେ ସୀମା ବାହାର ହେଇକିରି ଗୋଟେ ଯେଉଁ ପରିବାର ନାଟକ କରୁଛି, ଏଇଟା ଆମ ଓଡ଼ିଶାରେ ଗୋଟେ ଯଦି ଆମେ କହିବା ଗୋଟେ ଓଡ଼ିଶା ପାଇଁ ଗୋଟେ କଳଙ୍କର ଇତିହାସ ଗୋଟେ ରଚିଲା। ତେଣୁ ଲୋକ ବୁଝିସାରିଲେଣି, 4.5 କୋଟି ଲୋକ ଓଡ଼ିଆ ଲୋକ। ମୁଁ ତ ସବୁବେଳେ କହିଛି, ଅତୀତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସି ଭାରତବର୍ଷକୁ 200 ବର୍ଷ ଶାସନ କରିଥିଲା, ଏବେ ସାଉଥ୍ ଇଣ୍ଡିଆ କମ୍ପାନୀ ଲୋକକୁ ବୋକା ବନେଇବାରେ ବ୍ୟସ୍ତ ଅଛି। ଯେଉଁପରି ଭାବରେ ସେ ନାଟକ କରୁଛି, ଡେଲି ହେଲିକପ୍ଟର ଧରିକିରି ସତେ ଉପହାର ହେଲିକପ୍ଟର ପୁରା ଧରିକି ଯାଉଛି, ଏବଂ ମଞ୍ଚରେ ଏକଲା ଠିଆ ହୋଇକରି ସେ ମାଇକ୍ରୋଫୋନ୍ରେ କ'ଣ କ'ଣ ବକୁଛି ପାଗଳ ଭଳିଆ, ଆଉ ସ୍ତ୍ରୀ ଲୋକମାନେ ହୁଳହୁଳି ଦେଇକରି ତାକୁ କାଗଜପତ୍ର ଦେଉଛନ୍ତି ସତେ ତାଡ଼ି ପକେଇଲା ଭଳିଆ। ତେଣୁ ଏଇ ଯେଉଁ ନାଟକ, ଏଇଟା ବେଶୀ ଦିନ ଚାଲିବ ନାହିଁ। 4.5 କୋଟି ଲୋକ ସେ ଠିକ୍ ତା'ର ଜବାବ ଦେବେ, ଏବଂ ଭାରତୀୟ ଜନତା ପାର୍ଟି ଏଠି ସରକାର କରିବ।